ହିନ୍ଦୁ ଧର୍ମ ଓ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଚାରିପାଖରେ ଥିବା ବିଭିନ୍ନ ବୃକ୍ଷ ସଭିଙ୍କ ଜୀବନ ଉପରେ ମଧ୍ୟ ବିଭିନ୍ନ ପ୍ରଭାବ ପକାଇଥାଏ ବୋଲି କୁହାଯାଏ। ତେଣୁ ବଗିଚାରେ ହେଉ ଅଥବା ଆଖପାଖରେ ବୃକ୍ଷ ଲଗାଇବା ସମୟରେ କିଛି ଦିଗ ପ୍ରତି ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ। ଏହା ସହ ଯେଉଁ ବୃକ୍ଷରୁ କ୍ଷୀର ଭଳି ଜିନିଷ ନିର୍ଗତ ହୋଇଥାଏ ଅଥବା କଣ୍ଟା ଜାତୀୟ ବୃକ୍ଷକୁ ଘରେ ଲଗାଇବା ଆଦୌ ଉଚିତ ନୁହେଁ। ଏହି ପ୍ରକାର ଗଛ ଥିଲେ ଜୀବନରେ ବିଭିନ୍ନ ପ୍ରକାର ପ୍ରଭାବ ପକାଇଥାଏ। ଧନଜନିତ କ୍ଷତି ହେବା ସହ ଘରେ ମଧ୍ୟ ଏହାର କାଠ ରଖିବା ମଧ୍ୟ ଉଚିତ ନୁହେଁ। କଦଳୀ, ଆମ୍ବ ଭଳି ବୃକ୍ଷର ପତ୍ରକୁ ପୂଜା କାର୍ଯ୍ୟ ଓ ମାଙ୍ଗଳିକ କାର୍ଯ୍ୟରେ ବ୍ୟବହାର କରାଯାଏ। ଏହାର ଅତ୍ୟନ୍ତ ଶୁଭ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ଏହା ସହ ଘରର ଅଗଣାରେ ତୁଳସୀଙ୍କୁ ପୂଜା କଲେ ଖୁବ୍ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏହାର ବହୁ ମହତ୍ତ୍ୱ ମଧ୍ୟ ରହିଛି। ଏହାଦ୍ୱାରା ବହୁ ବାସ୍ତୁ ସମସ୍ୟା ଦୂର ହୋଇଥାଏ। କଦଳୀ ବୃକ୍ଷକୁ ଖୁବ୍ ଶୁଭ ବୋଲି ଶାସ୍ତ୍ରରେ କୁହାଯାଇଛି। କଦଳୀ ବୃକ୍ଷକୁ ପୂଜା କଲେ ଗୃହରେ ଶାନ୍ତିର ବାତାବରଣ ରହିଥାଏ। ମା ଲକ୍ଷ୍ମୀଙ୍କ କୃପା ସର୍ବଦା ରହିଥାଏ। କଦଳୀ ବୃକ୍ଷକୁ ସାକ୍ଷାତ ପ୍ରଭୁ ନାରାୟଣଙ୍କ ରୂପ ବୋଲି କୁହାଯାଏ। ତେଣୁ ପୂଜା ଓ ବିବାହ କାର୍ଯ୍ୟରେ ଏହାର ଫଳ ଓ ଏହି ବୃକ୍ଷକୁ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରାଯାଏ। ଘରର ବଗିଚାରେ ଏହାର ରହିବା ଶୁଭ ଅଟେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।